ବର୍ତ୍ତମାନ ଡୋର ଖୋଲା ହେଲା, ଦେଖ କ'ଣ କ'ଣ ଅଛି। ପୋଷ୍ଟର ଏଇ ଦେଖନ୍ତୁ, ପୋଷ୍ଟର ସବୁ ଯିଏକି ଜ୍ଞାନଙ୍କୁ ରହସ। ଏଇଠି ଏଇ ଦଳଙ୍କର ପୋଷ୍ଟରରେ ପଇସା ଆସିଥିବ, ଦେଖନ୍ତୁ ତାଙ୍କ ଗାଡ଼ିରେ ପୋଷ୍ଟର ବି ଅଛି। ଇଏ କିଏ ଜ୍ଞାନ ରଞ୍ଜନ ଦାସ, ଏଙ୍କରି ପାଇଁ ପଇସା ବିଡ଼ା ବିଡ଼ା ନେଇକି ଆସିଥିଲେ ଅଲଗା ଗାଁକୁ ରାତି 12:30 ଗୋଟାଏ ବେଳେ ବାଣ୍ଟିବା ପାଇଁ, ପୁଣି ଗାଲୁ ଫେଲିକି ଧମକ ଦେଉଥିଲେ। ଏଇ ଲୋକର ପୋଷ୍ଟର ଏଇଠି ଗାଡ଼ିରେ ଦେଖନ୍ତୁ, ଏଇ ଲୋକ ସିଆଡ଼େ କ'ଣ ଅଛି ସବୁ ଗାଡ଼ି, ମା ମାନେ ଗାଡ଼ି ପୁରା ରାଗି ଭାଙ୍ଗି ଦେଇଛନ୍ତି ଆମ ଗାଁରେ। ତାଙ୍କର ରାଗି ଛାଉ ଖୋଲାଖୋଲି କରନ୍ତୁ, ଥାଉ ଚାଲ ହେରା କାଁ ହେଇଟି ଯୋଉଠି ଥିଲା ସେଠି ତମେ ରେକର୍ଡିଂ କରିଥା ଗୋଟେ ସେ ଜବାବ ଦେବେ, ଆଉ ଟିକେ ପରେ ଜବାବ ଦେବେ।